ଆଜି ଦେଖିବା +3 ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର ମେଜର 8 ୟୁନିଟ୍ 2। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏଇଟା ହେଲା ୟୁନିଟ୍ 2 ପରିଚୟ ରାଜନୀତି। ତାପରେ 1ରେ ଦେଖିବା ଛୁଆଁ ଅଛୁଆଁ ଭେଦଭାବ ନିମ୍ନୋକ୍ତ ମଧ୍ୟରୁ କାହାର ଏକ ସ୍ୱରୂପ? ତା ଆନ୍ସର ହେବ ଜାତି ଅଣବାଦ। 2ରେ ଭାରତ ସମ୍ବିଧାନର କେଉଁ ଧାରାରେ ଜାତି ପ୍ରଥା ବିଲୋପ ପାଇଁ ଅସ୍ପୃଶ୍ୟତାର ନିବାରଣ କରାଯାଇଛି? ତା ଆନ୍ସର ହେବ ଧାରା 17। ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନର କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? ତା ଆନ୍ସର ହେବ ବିଷ୍ଣୋଇ ଆନ୍ଦୋଳନ। ତା ଆନ୍ସର ହେବ ବିଷ୍ଣୋଇ ଆନ୍ଦୋଳନ। ତାପରେ 4 ଓଡ଼ିଶାରେ ଚିଲିକା ବଚାଓ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? ତା ଆନ୍ସର ହେବ ବାଙ୍କ ବିହାରୀ ଦାସ। 5ରେ ବାଲକ ହଟାଓ ଗାନ୍ଧୀ ମାର୍ଦ୍ଦନ ବଚାଓ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? ତା ଆନ୍ସର ହେବ ଭବାନୀ ଶଙ୍କର ହୋତା। 6ରେ ପୋସ୍କୋ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାକୁ ବିରୋଧ କରି ଓଡ଼ିଶାରେ କେଉଁ ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତା ଆନ୍ସର ହେବ ଜଗତସିଂହପୁର। 7 କେଉଁ କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରି ସିଙ୍ଗୁରରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତା ଆନ୍ସର ହେବ ଟାଟା କମ୍ପାନୀ। 8 କେଉଁ ମସିହାରେ ଭୋପାଳର ବେଗମ ନିଖିଳ ଭାରତ ମୁସଲିମ ମହିଳା ସମ୍ମିଳନୀ କରିଥିଲେ? ତା ଆନ୍ସର ହେବ 1916। 9ରେ ସରୋଜିନୀ ନାଇଡୁ ମାର୍ଗରେଟଙ୍କ ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଇଥିଲା? ତା ଆନ୍ସର ହେବ ମାଦ୍ରାଜ। 10ରେ କେଉଁ ଇଂରାଜୀ ବର୍ଲାଣ୍ଡ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ ପାଇଁ ଆଇନ ପ୍ରଣୟନ କରିଥିଲେ? ତା ଆନ୍ସର ହେବ ଲର୍ଡ ୱିଲିୟମ ବେଣ୍ଟିକ୍। ନିମ୍ନୋକ୍ତ ମଧ୍ୟରୁ କେଉଁ ସମାଜ ସଂସ୍କାରକ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ତା ଆନ୍ସର ହେବ ରାଜା ରାମମୋହନ ରାୟ। 12 ଭାରତର କେତୋଟି ରାଜ୍ୟ ସମ୍ବିଧାନର ପଞ୍ଚମ ଅନୁସୂଚୀ ବ୍ୟବସ୍ଥା ମଧ୍ୟରେ ଥିବା ପଞ୍ଚାୟତ ନିୟମ 1996ରେ ଅନ୍ତର୍ଭୁକ୍ତ? ତା ଆନ୍ସର ହେବ 10। 13 ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟ ଭାରତୀୟ ସମ୍ବିଧାନର ଷଷ୍ଠ ଅନୁସୂଚୀର ଅନ୍ତର୍ଭୁକ୍ତ ନୁହେଁ? ତା ଆନ୍ସର ହେବ ନାଗାଲାଣ୍ଡ। 14 ଭାରତ ସମ୍ବିଧାନରେ କେଉଁ ଅନୁସୂଚୀରେ ଜନଜାତି ଅଞ୍ଚଳ ଆସାମ, ମେଘାଳୟ, ତ୍ରିପୁରା ଓ ମିଜୋରାମର ପ୍ରଶାସନ ସମ୍ବନ୍ଧରେ ଉଲ୍ଲେଖ ରହିଛି? ତା ଆନ୍ସର ହେବ ଷଷ୍ଠ ଅନୁସୂଚୀ। ସ୍ୱୟଂଶାସିତ ଜିଲ୍ଲା ପରିଷଦ ଗଠନ ନିମନ୍ତେ ଭାରତୀୟ ସମ୍ବିଧାନର କେଉଁ ଅନୁସୂଚୀରେ ବର୍ଣ୍ଣିତ ହୋଇଛି? ତା ଆନ୍ସର ହେବ ଷଷ୍ଠ ଅନୁସୂଚୀ। 16 କେଉଁ ଦେଶର ସଂସଦରେ ମହିଳାମାନଙ୍କ ପ୍ରତିନିଧିତ୍ୱ ସର୍ବାଧିକ? ତା ଆନ୍ସର ହେବ ରାଉଣ୍ଡା। ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦ ଅସମାନର ଭାଗୀଦାରିତା ସମ୍ବନ୍ଧରେ ସୂଚନା ଦେଇଥାଏ? ତା ଆନ୍ସର ହେବ ଅର୍ଥନୈତିକ ଅସମତା। ଏଇଠି ଦେଖିବା ଡ୍ୟାସ୍ ପୂରଣର ଦେଖିବା। 1ରେ ଲିଙ୍ଗ ଶବ୍ଦର ଆଲୋଚନା ପ୍ରଥମେ ଡ୍ୟାସ୍ କରିଥିଲେ? ଆନ ଓକେଲେ। 2ରେ ଲିଙ୍ଗଗତ ଭେଦଭାବକୁ ଡ୍ୟାସ୍ ସୃଷ୍ଟି କରିଥାଏ? ସମାଜ। 3ରେ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ଡ୍ୟାସ୍ରେ ଆଇନ ପାରିତ ହୋଇଥିଲା? ତା ଆନ୍ସର ହେବ 1829। 4ରେ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ଡ୍ୟାସ୍ ସାମାଜିକ ଆନ୍ଦୋଳନର ସୃଷ୍ଟି କରିଥିଲା? ତା ଆନ୍ସର ହେବ ରାଜା ରାମମୋହନ ରାୟ। 5ରେ ବିଧବା ବିବାହ ପ୍ରଥା ପ୍ରଚଳନ ସପକ୍ଷରେ ଡ୍ୟାସ୍ ଆନ୍ଦୋଳନ ଚଳାଇଥିଲେ? ତା ଆନ୍ସର ହେବ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ବାଲ୍ୟ ବିବାହ ନିରୋଧ ଆଇନ ଦ୍ୱାରା ବାଲ୍ୟ ବିବାହକୁ ଡ୍ୟାସ୍ରେ ନିଷେଧ କରାଗଲା? ତା ଆନ୍ସର ହେବ 1829। 7ରେ ଭାରତ ଡ୍ୟାସ୍ ଓ ଡ୍ୟାସ୍ ନାରୀ ଶିକ୍ଷାର ପ୍ରଚଳନ ପାଇଁ ଅନେକ ଚେଷ୍ଟା କରିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଓ ଆନି ବେସାନ୍ତ। 8ରେ ବ୍ରିଟିଶ ବର୍ଲାଣ୍ଡ ଡ୍ୟାସ୍ ଭାରତରୁ ସତୀଦାହ ପ୍ରଥାର ଉଚ୍ଛେଦ କରିଥିଲେ? ତା ଆନ୍ସର ହେବ ଲର୍ଡ ୱିଲିୟମ ବେଣ୍ଟିକ୍। 9ରେ ସମ୍ବିଧାନ ଭାରତରେ ଡ୍ୟାସ୍ ମସିହାରେ ଯୌତୁକ ନିରୋଧ ଆଇନ ପ୍ରଣୀତ ହୋଇଥିଲା? ତା ଆନ୍ସର ହେବ 1961। 10 ପରିବେଶ ସୁରକ୍ଷା ପାଇଁ ଉଦ୍ଦିଷ୍ଟ ଚିପକ ଆନ୍ଦୋଳନର ନେତୃତ୍ୱ ଡ୍ୟାସ୍ ନେଇଥିଲେ? ତା ଆନ୍ସର ହେବ ସୁନ୍ଦରଲାଲ ବହୁଗୁଣା। 11 ନର୍ମଦା ଉପତ୍ୟକାର ସୁରକ୍ଷା ପାଇଁ ଉଦ୍ଦିଷ୍ଟ ଆନ୍ଦୋଳନର ନେତୃତ୍ୱ ଡ୍ୟାସ୍ ନେଇଥିଲେ? ତା ଆନ୍ସର ହେବ ମେଧା ପାଟେକର।
ବାରରେ ଓଡ଼ିଶାର ବାଲକ ହଟାଓ ଗନ୍ଧମାର୍ଦ୍ଦନ ବଚାଓ ଆନ୍ଦୋଳନର ନେତୃତ୍ୱ ଡ୍ୟାସ୍ ନେଇଥିଲେ ତା ଆନ୍ସର ହେବ ଭବନ ଶଙ୍କର ହୋତା। 13 ଭାରତ ସରକାର ଡ୍ୟାସ୍ ମସିହାରୁ ଜଙ୍ଗଲ ସଂରକ୍ଷଣ ଆଇନ ପ୍ରଣୟନ କରିଛନ୍ତି ତା ଆନ୍ସର ହେବ 1980। 14 ପୁଷ୍କ ବିରୋଧୀ ଆନ୍ଦୋଳନର ମୁଖ୍ୟ ନେତୃତ୍ୱ ଡ୍ୟାସ୍ ନେଇଥିଲେ ତା ଆନ୍ସର ହେବ ଅଭୟ ସାହୁ। 15 ଡ୍ୟାସ୍ ନଦୀ ଉପରେ ନିର୍ମିତ ହୀରାକୁଦ ବହୁମୁଖୀ ନଦୀବନ୍ଧ ଯୋଜନାରେ ସ୍ଥାନୀୟ ବାସିନ୍ଦା ବିସ୍ଥାପନ ବିରୋଧୀ ଆନ୍ଦୋଳନରେ ସାମିଲ ଅଛନ୍ତି ତା ଆନ୍ସର ହେବ ମହାନଦୀ। 16 ସିଙ୍ଗୁର ଜମି ଗ୍ରହଣକୁ ବିରୋଧ କରି ବିସ୍ଥାପନା ବିରୋଧୀ ଆନ୍ଦୋଳନର ନେତୃତ୍ୱ ଡ୍ୟାସ୍ ନେଇଥିଲେ ତା ଆନ୍ସର ହେବ ସୁଶ୍ରୀ ମମତା ବାନାର୍ଜୀ। 17 ଓଡ଼ିଶାରେ ଡ୍ୟାସ୍ଠାରେ କ୍ଷେପଣାସ୍ତ୍ର ଘାଟିକୁ ବିରୋଧ କରି ବିସ୍ଥାପନ ବିରୋଧୀ ଆନ୍ଦୋଳନ ଆରମ୍ଭ ହୋଇଥିଲା ତା ଆନ୍ସର ହେବ ବାଲିଆପାଳ। 18 ପୋସ୍କୋ ପ୍ରତିଷ୍ଠାକୁ ବିରୋଧ କରି ଆନ୍ଦୋଳନ କରୁଥିବା ସଂଗଠନର ନାମ ଡ୍ୟାସ୍ ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି। ତାପରେ ସବୁ ଲଙ୍ଗ ଟାଇପ୍ ଆସିବ। ଏଠି ମୁଁ ସ୍କ୍ରୋଲ କରୁଛି ଦେଖିଦିଅ ଏଟା ସବୁ 5 ମାର୍କ। ତା ପୂର୍ବରୁ ଭିଡ଼ିଓ ଲାଇକ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇଥାଅ। ତାପରେ ୟୁନିଟ୍ 3 ବି ଦେଇଦେମି। ଯଦି ପିଡିଏଫଟା ଚାହୁଁଛନ୍ତି ଆମ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପର ଲିଙ୍କ ଅଛି ଏଠି ଯାଇ ଜଏନ୍ ହେଇଯାଅ। ଏଇଟା ହେଲା ୟୁନିଟ୍ 3 ତାପରେ ଦେମି ଆଉ।